ଉଦ୍ଧବ ଚରଣ ନାୟକ ମଉସା, ଏଠି ଆଜିର ମୁଖ୍ୟ ଅତିଥି ଆମ ଅଞ୍ଚଳର ଜଣେ ଯୁବଶିଳ୍ପୀ, ଯିଏକି ନିଜକୁ କେବଳ ପାଠରେ ସୀମିତ ନ ରଖି, କାହାର ଅଧୀନସ୍ଥ ନ ହୋଇ ନିଜ ଉଦ୍ୟମରେ ଆଜି ପହଞ୍ଚି ପାରିଛନ୍ତି। ଶିଳ୍ପାୟନ ପ୍ରତିଷ୍ଠା କରି ଅନେକ ଲୋକଙ୍କୁ ସେ କର୍ମସଂସ୍ଥାନ ଯୋଗାଇଛନ୍ତି। ସେ ହେଉଛନ୍ତି ହରିବନ୍ଧୁ ଶତପଥୀ। ଏବଂ ଜଣେ ଶୁଣୁଥିଲେ ତାଙ୍କ ଭାଷଣ, ସମସ୍ତେ ତାଙ୍କୁ ପରିଚିତ କରୁଥିଲେ ସାମ୍ବାଦିକ ଭାବରେ। ମୁଁ କିନ୍ତୁ କେବେ ତାଙ୍କୁ ସାମ୍ବାଦିକ ଭାବରେ ପରିଚୟ ଦେବା ପାଇଁ ଖାଲି ଚାହେଁନି। ତାଙ୍କ ଭିତରେ ଥିବା ପ୍ରତିଭା, ତାଙ୍କର ସାହିତ୍ୟ, ତାଙ୍କର କଥା, ତାଙ୍କର ଚାଲିଚଳନ, ତାଙ୍କ ସ୍ୱଭାବ ତାଙ୍କୁ ଜଣେ ନିଆରା ପରିଚୟ ସୃଷ୍ଟି କରିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତି ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତି। ସେ ହେଉଛନ୍ତି ମୋର ଅତି ପ୍ରିୟ ଭାଇ ମନୋଜ ଭାଇ, ମନୋଜ କୁମାର ଆଚାର୍ଯ୍ୟ। ମୋ ସହିତ ଅଛନ୍ତି ଆଉ ଜଣେ ପ୍ରିୟ ସାନ ଭାଇ ମଧ୍ୟ। ସେ ସବୁବେଳେ, ଯେତେବେଳେ ମୁଁ ବି କୌଣସି କାର୍ଯ୍ୟକ୍ରମ ଏମିତି ଛୋଟ ଛୋଟ କରୁଥିଲି, ସେତେବେଳେ ମୋତେ ସବୁବେଳେ ମୋ ପାଖରେ ଆସି ଠିଆ ହୁଅନ୍ତି। ସେ ମଧ୍ୟ ଯୁବ ସଂଗଠକ, ପୂର୍ବତନ ସାଲେପୁର କଲେଜର ଛାତ୍ର ପ୍ରତିନିଧି ପ୍ରେସିଡେଣ୍ଟ ଥିଲେ, ହେମନ୍ତ କୁମାର ନନ୍ଦ। ଏବଂ ଏ ବିଦ୍ୟାଳୟର ପ୍ରତିଷ୍ଠାତା ଆପଣଙ୍କର ଅତି ପ୍ରିୟ ପ୍ରଶାନ୍ତ ଭାଇ। ଏବଂ ସର୍ବଶେଷରେ ଶାରଦା ବାବୁ, ଯାହାଙ୍କର ପରିଚୟର ଆବଶ୍ୟକତା ନାହିଁ। ସେ ନିଜ ଘର ଭଳି ଭାବନ୍ତି ଏ ଅନୁଷ୍ଠାନକୁ। ସମସ୍ତଙ୍କୁ ମୁଁ ଆଜିର ଏ ପବିତ୍ର ଉତ୍କଳ ଦିବସରେ, ଆଉ ପିଲାମାନଙ୍କୁ ତ ନିଶ୍ଚୟ ସ୍ନେହ, କାହିଁକି ନା ଯେଉଁଭଳି ଖରା ହେଲାଣି, ଅଭିଭାବକ ଆଉ ପିଲାମାନେ ବ୍ୟସ୍ତ ହୋଇପଡ଼ିଲେଣି। 2 ମିନିଟ୍ କହିବାରୁ ଅଲରେଡ଼ି ସରିଗଲାଣି, ତେଣୁ ବେଶୀ କିଛି କହିବିନି। ଗୋଟିଏ କଥା ଖାଲି କହିବି। ଆମ୍ବ ଗଛ, ଆମ ଘରେ ସମସ୍ତଙ୍କର ଆମ୍ବ ଗଛ ଅଛି। ପିଲାମାନେ, ଅଛି ଗଛ ଅଛି? ତମେ ଆମ୍ବ ଖାଇଛ? ତମ ଘର ଆମ୍ବ କେମିତି ଲାଗେ? ମିଠା ଲାଗେ ନା? କିଏ ଲଗେଇଥିଲେ? ତମେ ଲଗେଇଥିଲ? କିଏ ଲଗେଇଥିଲେ? ଜେଜେ ବାପା। ଆମ ବାପା ଲଗେଇଥିଲେ, ନହେଲେ ଜେଜେ ଲଗେଇଥିଲେ। କିନ୍ତୁ ଆମେ ଯେଉଁ ଆମ୍ବ ବର୍ତ୍ତମାନ ଖାଉଛେ, ସେ ଆମ୍ବଟା ମିଠା ହେଲା। ଆମେ ଯଦି ଆଜି ଓଡ଼ିଆ କହୁଛେ, ଆଉ ଆମେ ଯଦି ଆଜି ଓଡ଼ିଶା ବୋଲି ଗୋଟେ ରାଜ୍ୟ କହୁଛେ, ସେ ରାଜ୍ୟକୁ ଯିଏ କରିଥିଲେ ସିଏ ହେଉଛନ୍ତି ମଧୁବାବୁ। କିଏ? ତାଙ୍କ ଘର କେଉଁଠି? ସତ୍ୟଭାମାପୁର। କେଉଁଠି ସେଟା ଜାଣିଛ?